କରୁ ସାରେ ଲୋକର ସହିତ ଖୁଡିଆ କଥା କହିଛି କିଛି ପର୍ବ କିଛି ମୁକ୍ତି ଯୋଜନାରେ ନୂଆ ଯୋଜନା ନୂଆ ସରକାରଙ୍କର ତାକୁ ନେଇ ବିତର୍କ ବିବାଦ ବଢିଛି କହିଥିଲେ ଆମେ ଦେବୁ ଦୁଇଟା ଇନଷ୍ଟଲମେଣ୍ଟରେ ପଚିଶ ପଚିଶ ପଚାଶ ହଜାର ଟଙ୍କା ଦେଇଦେବୁ ତାକୁ ସେ କରିଦେଲେ କ'ଣ କହିଲେ ଯେମିତି ଲଲିପପ୍ ଚୁଚୁମା ଆପଣ ଦେଖନ୍ତୁ ନାରୀମାନଙ୍କର ଉନ୍ନତିରେ ଏଇଟା ଆୟମ୍ଭ ଆରମ୍ଭ ହେଲା ଶୁଭ ପକା ହେଲା ଆଗକୁ ଯୋଜନା ଅଛି ଆପଣ ଏଇ ଯେଉଁ କୋଶ୍ଚିନ୍ଟା କରୁଛନ୍ତି ଦୁଇ ମାସର ସରକାରକୁ ସୁଭଦ୍ରା ଯୋଜନା ଉପରେ ଯାଇ ସବୁ କନ୍ଧମାଳ ଏରିଆ ଇଣ୍ଟର ଏରିଆରେ ସେମାନଙ୍କୁ ସଶକ୍ତ କଲେନି ଚବିଶ ବର୍ଷ ତ କିଛି କମ୍ ନାହିଁ ଦୁଇଟା ଯୁଗର କଥା ମା ମାନେ ଆଗକୁ ବଢିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଯେଉଁମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ଯେଉଁମାନେ ହେଇନଥିବେ ତାଙ୍କ ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ନଥିବ ତାହେଲେ ଦଶ ହଜାର କିଛି କମ୍ କଥା ନୁହେଁ ଏମାନେ ଯାତ୍ରା ହିଁ କରନ୍ତି କୁହନ୍ତି ଗୋଟେ ଆଉ କରନ୍ତି ଗୋଟେ ଏଣ୍ଟାୟାର ଓଡ଼ିଶାବାସୀକୁ ଯିଏ ଠକିଛି ସେଇ ଗଭର୍ଣ୍ଣମେଣ୍ଟ ଆମକୁ କହିବ ଭାଇ ଭଉଣୀକୁ ଠକିଲା ସୁଭଦ୍ରା ହେବ କି ସହାୟ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି ଆଠଟାରେ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।